हाय फ्रेंड्स, ସମସ୍ତଙ୍କୁ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସ୍ୱସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ଘଣ୍ଟ ଗୋଡ଼ାଇ ରଖିଥାନ୍ତୁ। ଚାଲନ୍ତୁ ବନ୍ଧୁମାନେ, ଆଜି ମାଆର ତ୍ୟାଗ ବିଷୟରେ ଅଳ୍ପ ଟିକେ ଆଲୋଚନା କରିବା। ମାଆର ତ୍ୟାଗ ତାଙ୍କ ପିଲାମାନଙ୍କ ପ୍ରତି ଏତେ ଅଧିକା ଯେ ତାକୁ ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ତଥାପି କିଛି ଚେଷ୍ଟା କରିବା। ଜୀବନର ପ୍ରଥମ ସୃଷ୍ଟି ମା ଗର୍ଭରେ। ଆଉ ଜୀବନର ପ୍ରଥମ ସ୍ପର୍ଶ, ସମସ୍ତଙ୍କ ଜୀବନରେ ପ୍ରଥମ ସ୍ପର୍ଶ ମା କୋଳରେ ହିଁ ହୋଇଥାଏ। ଜୀବନର ପ୍ରଥମ ତୃଷ୍ଣା ମା ବକ୍ଷରେ। ଛୋଟ ପିଲାଟି ଜନ୍ମ ହେଲେ ପ୍ରଥମ ତୃଷ୍ଣା ମା ବକ୍ଷରେ ହୋଇଥାଏ। ଜୀବନର ପ୍ରଥମ ଗୀତ, ଛୋଟ ପିଲାଟିକୁ ମା ତାର ପ୍ରଥମେ କେତେ ପ୍ରକାର ଗୀତ ଗାଇ ଶୁଣେଇଥାଏ। ପ୍ରଥମ ଗୀତ ମା ମୁହଁରେ। ଜୀବନର ପ୍ରଥମ ପ୍ରେମ, ଛୋଟ ପିଲାଟାର ଜୀବନରେ ପ୍ରଥମ ପ୍ରେମ ମା ଆହାରେ। ମା କେତେ କୋମଳ ସୁମଧୁର ସ୍ୱରରେ ଡାକିଦିଏ ମା ଆହାରେ। ଜୀବନର ତ୍ୟାଗର ଆରମ୍ଭ ମା ଠାରୁ। ଜୀବନର ସ୍ୱାର୍ଥର ବଳିଦାନ ମା ଠାରୁ। ଜୀବନରେ କେବଳ ମା ହିଁ ନିଜର। ମା ବିନା ଜୀବନ ଅର୍ଥହୀନ। ତେଣୁ କେତେବେଳେ ବି ମାଙ୍କୁ ଅଣଦେଖା କରନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ନିଜର ମା ବାପାଙ୍କୁ ଭଲରେ ରଖନ୍ତୁ। ତାଙ୍କର ବୃଦ୍ଧ ଅବସ୍ଥାରେ ତାଙ୍କ ପାଖରେ ବସନ୍ତୁ। ଭଲରେ ଖାଇବାକୁ ଦିଅନ୍ତୁ। ତାଙ୍କ ସହିତ ଭଲରେ କଥା ହୁଅନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ